ରେଳ ବିହାର ମୁଖ୍ୟ ଫାଟକ ସମ୍ମୁଖରୁ ହରିଣ ଉଦ୍ଧାର। ହରିଣର ଆଗ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁହଁ ଏବଂ ତା'ର ପିଠିରୁ ପ୍ରଚୁର ରକ୍ତସ୍ରାବ ହେଉଛି। ହରିଣଟି ଭରତପୁର ଜଙ୍ଗଲରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆଜି ରେଳ ବିହାର ଅଞ୍ଚଳରେ ଆହତ ଅବସ୍ଥାରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ହରିଣଟିକୁ ଦେଖିଥିଲେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ପିସିଆର୍ ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଛନ୍ତି। କୌଣସି ଗାଡ଼ି ଧକ୍କାରେ ହରିଣଟି ଆହତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ ରହିଛନ୍ତି। ଦୀପକ, ଯେଉଁ ଆହତ ହରିଣଟିକୁ ଉଦ୍ଧାର କରାଯାଇଥିଲା, ବନ ବିଭାଗ ତରଫରୁ କିଛି କୁହାଗଲାଣି ତାର ଅବସ୍ଥା କିଭଳି ରହିଛି ଏବଂ ତାର ଚିକିତ୍ସା ନିମନ୍ତେ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି? ଦେଖନ୍ତୁ, ହରିଣକୁ ଉଦ୍ଧାର କରିବା ପରେ ବନ ବିଭାଗ ପକ୍ଷରୁ ହରିଣକୁ ନିଜ ହେପାଜତକୁ ନିଆଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହରିଣ ମଧ୍ୟ ଚିକିତ୍ସା ଆରମ୍ଭ ହୋଇଛି। ବନ ବିଭାଗ ପକ୍ଷରୁ ତାର ଚିକିତ୍ସା ଚାଲିଛି ଏବଂ ହରିଣ ତାର ମୁହଁରେ ଏବଂ ତା ସିଙ୍ଗରେ ଯେହେତୁ ଆଘାତ ଲାଗିଛି, ତେଣୁ କିଭଳି ଆଘାତ ଲାଗିଲା ତାକୁ ନେଇ ମଧ୍ୟ ଅନେକ କିଛି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ହରିଣଟି ଚନ୍ଦକା ଜଙ୍ଗଲରୁ କିମ୍ବା ଭରତପୁର ଜଙ୍ଗଲରୁ ଏଠାକୁ ଆସିଥିବା ସ୍ପଷ୍ଟ ହୋଇଛି। ତେଣୁ ହରିଣକୁ କିଏ ଆକ୍ସିଡେଣ୍ଟ କରି ତାକୁ ଆହତ କରିଛି ନା ଏହା ପଛରେ ଆଉ କିଛି କାରଣ ଅଛି ତାକୁ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଛି। ବିଶେଷ କରି ଯେଉଁମାନେ କିମ୍ବା ସ୍ଥାନୀୟ ଲୋକମାନେ ଯେତେବେଳେ ହରିଣକୁ ଉଦ୍ଧାର କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବନ ବିଭାଗ ଖବର ଦେଇଥିଲେ। ପିସିଆର୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ପ୍ରଥମେ ହରିଣକୁ ଚିକିତ୍ସା କରାଯାଇଥିଲା, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମଧ୍ୟ ଓୟୁଟିକୁ ନିଆଯାଇଛି। ଅନ୍ୟପଟେ ହରିଣଟି କେଉଁଠୁ ଆସିଲା କିମ୍ବା ଯେହେତୁ ସହର ଭିତରକୁ ହରିଣଟି ପଶି ଆସିଥିଲା, କେଉଁ ବାଟ ଦେଇ ହରିଣ ଆସିଥିଲା ତାକୁ ନେଇ ମଧ୍ୟ ବନ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଦୀପକ, ତେବେ କୌଣସି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କି ହରିଣଟିକୁ ଚିକିତ୍ସା କରିବା ପାଇଁ? ତେବେ ହରିଣଟିର ଚିକିତ୍ସା କିଭଳି ହେବ ଏବଂ ତାକୁ କିଭଳି ଭାବେ ସୁରକ୍ଷିତ ଏକ ଜାଗାରେ ରଖାଯିବ, ସେ ନେଇକି କିଛି ବନ୍ଦୋବସ୍ତ କରାଯାଇଛି କି? ଦେଖନ୍ତୁ, ପ୍ରଥମେ ହରିଣକୁ ଏବେ ଓୟୁଏଟି ରଖାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହରିଣକୁ ଚିକିତ୍ସା ସରିବା ପରେ ତାଙ୍କୁ ନନ୍ଦନକାନନ ନେବା ପାଇଁ ତାର ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏବେ ଯେହେତୁ ହରିଣକୁ ଚିକିତ୍ସା ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓୟୁଏଟି ପକ୍ଷରୁ ଏକ ଡାକ୍ତରୀ ଟିମ୍ ମଧ୍ୟ ତାର ଚିକିତ୍ସା କରୁଛନ୍ତି ଏବଂ ଯେତେବେଳେ ହରିଣଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ସେତେବେଳେ ବନ ବିଭାଗକୁ ହସ୍ତାନ୍ତର କରାଯିବ। ହରିଣ ପୁଣି ଥରେ ଚନ୍ଦକା ଜଙ୍ଗଲକୁ ଫେରିବ ନା ନନ୍ଦନକାନନ ରଖାଯିବ ତାହା ମଧ୍ୟ ସ୍ପଷ୍ଟ କରାଯିବ। କିନ୍ତୁ ଏବେ ସବୁଠୁ ବଡ ଯୁଗ ହେଉଛି ପ୍ରଥମେ ହରିଣକୁ ଚିକିତ୍ସା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କେଉଁଠି ରଖାଯିବ ତାହାର ପଦକ୍ଷେପ ନିଆଯିବ। କିନ୍ତୁ ଏହାରି ମଧ୍ୟରେ ଯେତେବେଳେ ସହର ଭିତରକୁ ହରିଣ ଆସିଛି, ତେବେ ଯେଉଁ ସ୍ଥାନକୁ କିମ୍ବା ଯୋଉଠୁ ହରିଣକୁ ଉଦ୍ଧାର କରାଯାଇଛି, କେତେ ବାଟ ହରିଣ ଆସିଲା କେମିତି, ଚନ୍ଦକା ଜଙ୍ଗଲରୁ କିମ୍ବା ଭରତପୁର ଜଙ୍ଗଲରୁ ଏତେ ବାଟ ହରିଣ ଆସିଲା କେମିତି ତାକୁ ନେଇ ମଧ୍ୟ ଅନେକ କିଛି ଆଶଙ୍କା ସୃଷ୍ଟି ହେଉଛି। ତେଣୁ କେଉଁ ବାଟ ଦେଇ ହରିଣ ଆସୁଛି ତାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିବ, ସେ ଦିଗରେ ମଧ୍ୟ ଅଧିକ ପଦକ୍ଷେପ ନେଉଛି ବନ ବିଭାଗ। ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।